ସତ ହେବ କି ମାଳିକା, 2024ରେ ହେବାକୁ ଯାଉଛି ସବୁଠାରୁ ଭୟଙ୍କର ବିପର୍ଯ୍ୟୟ। ଆସନ୍ତୁ ଜାଣିବା ଆଉ ଜଣେ ନୂଆ ଭବିଷ୍ୟତ ବକ୍ତା ଏ ନେଇ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସତ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତ୍ୟାନନ୍ଦଙ୍କ ମାଳିକା। ତାଙ୍କ ଭବିଷ୍ୟତବାଣୀ ଅନୁସାରେ ପ୍ରତ୍ୟେକଟି କଥା ଧୀରେ ଧୀରେ ସତ ହେବାର ଦେଖାଦେଉଛି। କେବେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ୁଛନ୍ତି ତ କେବେ ବନ୍ୟଜନ୍ତୁ ଜନବସତିରେ ଆସି ମଣିଷକୁ ନିଜର ଶିକାର ବନାଉଛନ୍ତି। ତେଣୁ ଅଚ୍ୟୁତ୍ୟାନନ୍ଦ ବାଣୀ ମାଳିକାକୁ ନେଇ ଲୋକ ଏବେ ଭୟଭୀତ ହୋଇଛନ୍ତି। ଖୁବ୍ ଶୀଘ୍ର ମାଳିକା ସତ ହେବା ସହ ପୃଥିବୀ ଧ୍ୱଂସ ହେବ ବୋଲି ଲୋକଙ୍କ ମଧ୍ୟରେ ଫାଳେଣି ପଡ଼ିଛି। ଏହା ଭିତରେ ନୂତନ ନୋଷ୍ଟ୍ରାଡାମସ୍ କୁହାଯାଉଥିବା କ୍ରେଗ୍ ହାମିଲଟନ୍ ପାର୍କର ଆମେରିକାକୁ ନେଇ ଆସନ୍ତା ବର୍ଷ ପାଇଁ ଭୟଙ୍କର ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି ଯେ ପ୍ରାକୃତିକ ଘଟଣା ଯୋଗୁଁ ଆମେରିକାର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯିବ। କୌଣସି ପ୍ରାକୃତିକ ଦୁର୍ବିପାକ କାରଣରୁ ଟେକ୍ସାସ୍ ଏବଂ କାଲିଫର୍ଣ୍ଣିଆରେ ବଡ଼ ଭାଗରେ ବିଦ୍ୟୁତ୍ ଯୋଗାଣର ଭିତ୍ତିଭୂମି ନଷ୍ଟ ହୋଇ ଏପରି ହେବା ନେଇ ପୂର୍ବାନୁମାନ କରିଛନ୍ତି। ତେବେ କ୍ରେଗ୍ ତାଙ୍କ ଚ୍ୟାନେଲ ମାଧ୍ୟମରେ ଏକ ନୂତନ ଭିଡ଼ିଓ ଅପଲୋଡ଼ କରିଛନ୍ତି ଯେଉଁଥିରେ ଆମେରିକା ବିଷୟରେ ଏକ ଭବିଷ୍ୟତବାଣୀ କରାଯାଇଛି। ଭିଡ଼ିଓରେ ସେ କହିଛନ୍ତି ଯେ ଆମେରିକାରେ ଶକ୍ତି ସମ୍ପର୍କରେ ଏକ ବଡ଼ କ୍ଷତି ହେବାକୁ ଯାଉଛି। 2024 ଆମେରିକାରେ ଅନେକ ବଡ଼ ଭୂକମ୍ପ ହେବ ବୋଲି କ୍ରେଗ୍ ତାଙ୍କ ଭବିଷ୍ୟତବାଣୀରେ କହିଛନ୍ତି। ତେବେ ଏହି କାରଣରୁ ପଶ୍ଚିମ ଉପକୂଳରେ ଅନେକ ଜିନିଷ ନଷ୍ଟ ହୋଇଯିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସୂଚନାଯୋଗ୍ୟ, ନୋଷ୍ଟ୍ରାଡାମସ୍ ଫ୍ରାନ୍ସର ଏକ 16ଶ ଶତାବ୍ଦୀର ଭବିଷ୍ୟତ ବକ୍ତା ଥିଲେ ଯାହାଙ୍କର ଅନେକ ଭବିଷ୍ୟତବାଣୀ ସତ ହୋଇଛି। ତେବେ କ୍ରେଗ୍ଙ୍କୁ ବର୍ତ୍ତମାନର ନୋଷ୍ଟ୍ରାଡାମସ୍ କୁହାଯାଉଛି। ତେବେ ଆଗାମୀ ଦିନରେ ହିଁ କୁହାଯାଇପାରିବ ଯେ ନୋଷ୍ଟ୍ରାଡାମସ୍ଙ୍କ ଭଳି ୟାଙ୍କର ମଧ୍ୟ ବା କ୍ରେଗ୍ଙ୍କର ମଧ୍ୟ ଭବିଷ୍ୟତବାଣୀ ସତ ହୋଇଛି। ତେବେ ଅନ୍ୟପକ୍ଷରେ ତାଙ୍କର ସମସ୍ତ ଭବିଷ୍ୟତବାଣୀ ସତ୍ୟ ପ୍ରମାଣିତ ହେବାକୁ ଯାଉଛି ବୋଲି ଦାବି କରିଛନ୍ତି କ୍ରେଗ୍। ତେବେ ଦେଖାଯାଉ କ'ଣ ରହୁଛି ଆଗାମୀ ଦିନରେ ଏହି ଭବିଷ୍ୟତବାଣୀକୁ ନେଇ ସୂଚନା। ସେଥିପାଇଁ ଆମେ ତ ଯୋଡ଼ି ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନରେ ଏମିତି ଭିଡ଼ିଓ ଦେଖିବା ସେପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।